ଯେ ନର୍ମାଲ ବି ଏହା ଡିସ୍କସନ୍ ହୁଏ କି ଯେଉଁମାନେ ଅଧିକ ପରଫ୍ୟୁମ୍ ଲଗାନ୍ତି ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ଅଧିକା, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। ସାର୍, ଏଇଟା ମିଥ୍ ନା ଟ୍ରୁ? ଏଇଟା ଗୋଟେ ମିଥ୍ ଭଳିଆ, କାରଣ ଏହାର ଏଭିଡେନ୍ସ ସାଇଣ୍ଟିଫିକାଲି ବହୁତ ଅଧିକ ଡାଟା ନାହିଁ ଆକୁ ସପୋର୍ଟ କରିବା ପାଇଁ। ତଥାପି ଯଦି ଆମେ ପରଫ୍ୟୁମ୍ କଥା କହୁଛେ, ଏଇଟା ଗୋଟେ କେମିକାଲ ଇରିଟେଣ୍ଟ, ବହୁତ ଜଣଙ୍କର କେମିକାଲ ଇରିଟେଣ୍ଟ କଣ୍ଟାକ୍ଟ ଡର୍ମାଟାଇଟିସ୍ ଯେଉଁଟାକି ସ୍କିନ୍ ରୋଗ ଏସବୁ ଜିନିଷ ହୋଇଥାଏ। କୌଣସି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇରିଟେସନ୍, ଯେଉଁମାନଙ୍କର ଇରିଟେଣ୍ଟ ହୁଏ, ଇରିଟେସନ୍ ହୁଏ, ତାଙ୍କୁ ଲଙ୍ଗ ଷ୍ଟାଣ୍ଡିଂ ଇରିଟେସନ୍ ରହିଲେ ସେଇଟାର ସ୍କିନ୍ ଉପରେ ପ୍ରଭାବ ପଡ଼ିବ, ବଟ୍ ଏଚ୍ଏସ୍ ବ୍ରେଷ୍ଟ କ୍ୟାନ୍ସର ଉପରେ ଡାଇରେକ୍ଟ ଇମ୍ପାକ୍ଟ କିଛି ନାହିଁ। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।